ବର୍ତ୍ତମାନ ଆମେ ଅଛୁ ଗଜପତି ଜିଲ୍ଲା ମୋହନା ବ୍ଲକର ପି ଗୋବିନ୍ଦପୁର ଗ୍ରାମରେ ଏବଂ ପି ଗୋବିନ୍ଦପୁର ଗ୍ରାମରେ ବର୍ତ୍ତମାନ ଆଜକୁ ତିନି ଦିନ ହେଲା ଝାଡ଼ାବ୍ରାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ତେବେ ଏନେଇ ବିଭାଗ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଏଠାରେ ଘନ ଘନ ଅନୁଧ୍ୟାନ କରୁଥିବା ବେଳେ ରାଜ୍ୟସ୍ତରୀୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମଧ୍ୟ ଆଜି ଆସି ପହଞ୍ଚିକି ଅନୁଧ୍ୟାନ କରୁଥିଲେ। ତେଣୁ ବର୍ତ୍ତମାନ ଆମେ ତ ଯାହା ଖବର ପାଇଲୁ ଡାକ୍ତରଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ ଯେ ଏଠାରେ ପାଣିର ସମସ୍ୟା ଯୋଗୁଁ ବା ପାଣିରେ ଏକ ଇକୋଲାଇ ନାମକ ଏକ ବ୍ୟାକ୍ଟେରିଆ ସଂକ୍ରମିତ ଯୋଗୁଁ ବର୍ତ୍ତମାନ ଗାଁରେ ଝାଡ଼ାବାନ୍ତି ଆକ୍ରାନ୍ତ ହୋଇଛି। ତେବେ ଏନେଇ ବର୍ତ୍ତମାନ ଆମ ସହିତ ଉକ୍ତ ଗ୍ରାମର ଗ୍ରାମବାସୀ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ତ ବର୍ତ୍ତମାନ ଆପଣଙ୍କ ଗାଁରେ ଆମେ ଦେଖିବାକୁ ପାଇଲୁ ଯେ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଆସୁଛନ୍ତି ଏବଂ ଗାଁରେ ସଂକ୍ରମିତଙ୍କ ସଂଖ୍ୟା ଝାଡ଼ାବାନ୍ତି ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଛି, କାହିଁକି? ମେନ୍ ହେଉଛି ଆମର ପାଣି ସମସ୍ୟା। ଏଇଟା ଆମର ଗୋଟେ ପରିତପ୍ତ କୂଅ ଅଛି ଆଜ୍ଞା। ଏ ପରିତପ୍ତ କୂଅରେ ଆମେ ବାରମ୍ବାର ମନା କରିବା ସହିତ ମଧ୍ୟ ସେ ଯେଉଁ 50,000 ଲିଟର ଆମର ହାଇ ଡେବଲ୍ ଟାଙ୍କି ହେଇଛି ତାର ମଟର ଏଇଠି ଖଞ୍ଜିଦେଲେ, ସେଇଟା ବୋର୍ ଆଉ ମାରିଲେନି, ଯେଉଁଦ୍ୱାରା କି ପାଣି ପିଇକିରି ସମସ୍ତେ ଝାଡ଼ାବାନ୍ତି ହେଇକି ଆକ୍ରାନ୍ତ ହେଇଛନ୍ତି ଆଉ। ତ ନିଶ୍ଚୟ ଭାବେ ଆପଣ ତ ଯାହା କହୁଛନ୍ତି ଯେ ଆପଣଙ୍କ ଗାଁରେ ପାନୀୟ ଜଳର ତ ବ୍ୟବସ୍ଥା ମଧ୍ୟ ହେଇଛି, ବସୁଧା ଯୋଜନାର ବ୍ୟବସ୍ଥା ମଧ୍ୟ ହେଇଛି, ତ ଏଇଠି ଆଉ କ'ଣ ଆପଣଙ୍କୁ ଆବଶ୍ୟକତା ଅଛି ଯାହାଫଳରେ ଆପଣମାନେ ଆଜି ଏଭଳିଆ ସଙ୍କଟରେ ପଡ଼ିଛନ୍ତି? ବସୁଧା ଯୋଜନା ହେଇଛି କିନ୍ତୁ ବୋର୍ ତ ଖୋଳା ହେଇନି। ମେନ୍ ଭଲ ପାଣି ତ ପିଇବା ପାଇଁ ତ ଆମକୁ ଦରକାର ନା। ଏଇଟା ଗୋଟେ ପଥର କୂଅ, ଆମର ଗୋଟେ 50-60 ବର୍ଷର କୂଅଟା, ସେଇଠି ସେ ମଟର ଲଗାଇ ଦେଇଛନ୍ତି। ସେ ମଟର ଲଗାଇବା ଦ୍ୱାରା ସେ ପାଣି ଆମେ ପିଇକିରି ଏ ଟାଇପ୍ ହେଇଛି। 5 ଜଣ ଆଗରୁ ହେଇଥିଲେ, ଏ ବର୍ତ୍ତମାନ 23 ଜଣ ହେଲେଣି, ଜଣେ ତାହିଁରୁ ମୃତ୍ୟୁବରଣ କଲେଣି। ଆଜି ବି 2 ଜଣ ହଷ୍ଟେଲ ପିଲାକୁ ଆମର ନିଆଯାଇଛି, ଅତି ସିରିୟସ୍ ବୋଲି ମୋହନାକୁ ନିଆହେଇଗଲାଣି। ତେଣୁ ଆମକୁ ପିଇବା ପାଣି ଆମକୁ ନିହାତି ଦରକାର। ତ ନିଶ୍ଚୟ ଯାହା ଶୁଣିପାରୁଥିଲେ ଯେ ଗାଁରେ ବସୁଧା ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ଥିଲେ ମଧ୍ୟ ଗାଁରେ ଏକ ପ୍ରକାର ଅବ୍ୟବସ୍ଥା ମଧ୍ୟରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ହେଉଛି, ତେଣୁ ସେ ନେଇ ଆଜି ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି। ତେଣୁ ଆମ ସହିତ ଗ୍ରାମର ଅନ୍ୟ ଜଣେ ବ୍ୟକ୍ତି ମଧ୍ୟ ଅଛନ୍ତି, ତାକୁ ନେଇକି ଆମେ ପଚାରିବା ଯେ ସାର୍ ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ତ ଆପଣଙ୍କ ଗାଁରେ ସାର୍ ସମସ୍ୟା କ'ଣ ରହିଛି ଯେ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି? ଆପଣମାନେ ବର୍ତ୍ତମାନ କେଉଁ ଭଳିଆ ପରିସ୍ଥିତିରେ ଅଛନ୍ତି? ଆପଣଙ୍କ ପ୍ରଶାସନ ତରଫରୁ କି ଭଳିଆ ବ୍ୟବସ୍ଥା କରାଯାଉଛି? ପାନୀୟ ଜଳ ବ୍ୟବସ୍ଥା ନେଇକି କ'ଣ କ'ଣ ବ୍ୟବସ୍ଥା କରାଯାଇଛି ସରକାରଙ୍କ ତରଫରୁ? ଆମର ଏଇଠି 27 ତାରିଖରୁ ଝାଡ଼ାବାନ୍ତିର ଆରମ୍ଭ ହୋଇଥିଲା, ବର୍ତ୍ତମାନ 30 ତାରିଖ ହେଲାଣି। ଆଉ ଆମର ମେଡ଼ିକାଲର ବିଭିନ୍ନ ପ୍ରକାର ଟିମ୍ ଆସି ଗାଁରେ ଘର ଭ୍ରମଣ କରୁଛନ୍ତି, ଆଉ ପ୍ରତ୍ୟେକ ଘରେ ଆଶା ଅଙ୍ଗନବାଡ଼ି ସବୁ ବୁଲିକିରି ଯିଏ ଇଏ ସପ୍ଲାଇ ଦିଆହେଉଛି କ'ଣ ଓଆର୍ଏସ୍ ଆଉ ବ୍ଲିଚିଂ ପାଉଡ଼ର କୁଞ୍ଜା ସବୁ ପକାପକି ଚାଲିଛି। ଆର୍ଡବ୍ଲ୍ୟୁଏସ୍ଏସ୍ର ଷ୍ଟାଫ୍ମାନେ ଆସି ମଧ୍ୟ ସେମାନେ ପକାଇଛନ୍ତି। ଆଉ ଯେତେ ଯାହା କଲେ ମଧ୍ୟ ଆମ ଗାଁର ଯେଉଁ ବର୍ଷା, ଏବେ ଯେଉଁ ବର୍ଷା ଦିନ ଆସିଛି, ନାଳିଆ ନର୍ଦ୍ଦମା ପାଣି ସବୁ ଏ ରାସ୍ତା ଦେଇକିରି ଆସୁଛି, ଆପଣ ଜାଣୁଛନ୍ତି ଦେଖୁଥିବେ ମଧ୍ୟ। ଆଉ ଏ ପାଣି ଆସିବା ଦ୍ୱାରା ନାଳିଆର ପାଣି ଆସି ସିଙ୍କ ହେଇକି ଏ ପାଣି ଏଇ କୂଅ ଭିତରେ ପଶୁଛି। ଏଇଟା ବହୁତ ପୁରୁଣା କୂଅଟା ରିଜେକ୍ଟ ହେଲାଣି, ସେଇଥିପାଇଁ ଆମେ ରାଜ୍ୟ ସରକାରକୁ ରିକ୍ୱେଷ୍ଟ କରୁଛୁ ଏ ପାଣି ସପ୍ଲାଏ ନ ଦେଇକିରି ଆମର ଯେଉଁଠି 50,000 ଲିସିସ୍ ଯେଉଁ ରାଜ୍ୟ ସରକାର ଦେଇଛନ୍ତି ବସୁଧା ଯୋଜନାରେ ଯେଉଁ ଟାଙ୍କି, ସେଇଠି 2 ବୋର୍ୱେଲ୍ ମାରିକି ସେଥିରୁ ଯଦି ଭଲ ପାଣି ଆମକୁ ଉତ୍ତମ ପାଣି ଦେଇପାରିଥାନ୍ତା, ଆମେ ଏଇ ରୋଗ ରାଳରୁ ମୁକ୍ତି ପାଇପାରିଥାନ୍ତୁ। ନିଶ୍ଚୟ ଭାବେ ଯାହା ଶୁଣୁଥିଲେ ଯେ ଗ୍ରାମବାସୀଙ୍କର ଏକ ପ୍ରକାର ଦାବି ରହୁଛି ଯେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ଥିଲେ ମଧ୍ୟ ଏଠାରେ ବୋର୍ର ଆବଶ୍ୟକତା ହେଇଛି, ତେଣୁ ଆମ ସହିତ ଗ୍ରାମର ଅନ୍ୟ ଜଣେ ବ୍ୟକ୍ତି ମଧ୍ୟ ଅଛନ୍ତି। ଆଜ୍ଞା, ଆପଣଙ୍କୁ ଅର୍ଗସ୍ ଜଣାଉଛି, କିନ୍ତୁ ପ୍ରଥମ କଥା ମୁଁ ଆପଣଙ୍କୁ ଜାଣିବାକୁ ଚାହିଁବି ଯେ ସରକାର ଗୋଟେ ବସୁଧା ଯୋଜନାରେ ଆପଣଙ୍କୁ ପାନୀୟ ଜଳର ବ୍ୟବସ୍ଥା କରୁଛନ୍ତି, ଆଉ କିନ୍ତୁ ଆପଣମାନେ ଦାବି ମଧ୍ୟ କରୁଛନ୍ତି ଯେ ଆହୁରି ଆପଣଙ୍କ ବୋର୍ର ବ୍ୟବସ୍ଥା ଅଛି, ତେଣୁ ଏ ନେଇକି ଆଜିକା ଏ ଯେଉଁ ସଙ୍କଟରେ ଆପଣମାନେ ପଡ଼ୁଛନ୍ତି, ଏ ନେଇ ଆପଣମାନେ କାହାକୁ ଦାୟୀ କରିବା ପାଇଁ ଚାହୁଁଛନ୍ତି? ଆମେ ଆଉ ଦାୟୀ ବେଲେ ପ୍ରକୃତ ଆମକୁ ତ ନିହାତି ଦରକାର ବୋର୍, ଆଉ ବୋର୍ ନହେଲେ ଆମେ ସରକାରକୁ ନିଶ୍ଚିତ ଦାୟୀ କରିବୁ। ତ ଏଇଠି ତ ପାନୀୟ ଜଳ ବିଭାଗର ଅଧିକାରୀମାନେ ମଧ୍ୟ ଆସୁଥିବେ, ବିଭାଗର ଅଧିକାରୀମାନେ ଆସିକି ପଚରା ଉଚରା କରୁଥିବେ, ତ ସେ ନେଇକି ବିଭାଗୀୟ ଅଧିକାରୀ କ'ଣ କିଛି ପଦକ୍ଷେପ ଗ୍ରହଣ କରୁନାହାନ୍ତି? ଆଉ ପଦକ୍ଷେପ ଗ୍ରହଣ କରୁଛନ୍ତି, ଏ ତ ପୁରୁଣା କୂଅଟା ଏଇଠୁ ତ ଦେଇଦେଇଛନ୍ତି, ଆଉ କିନ୍ତୁ ନୂଆରେ ନିହାତି ଆମକୁ ବୋର୍ ହେଲେ ଆମେ ଉପକୃତ ପାଇପାରୁନୁ। ଲୋକ ତ ବହୁତ ହଇରାଣ, ଝାଡ଼ାବାନ୍ତିରେ ବହୁତ ବିଜାର ହେଲେଣି, ଜଣେ ଡେଥ୍ ହେଇଗଲେଣି। ନିଶ୍ଚୟ ଭାବେ ଆପଣ ଯାହା ଶୁଣିପାରୁଥିଲେ ଯେ ଗ୍ରାମବାସୀଙ୍କ ଏକ ପ୍ରକାର ଅଭିଯୋଗ, ଯେ ମୁଁ ପୁଣି ଥରେ ଦେଖାଇବାକୁ ଚାହିଁବି ଯେ ରାଜ୍ୟ ସରକାରଙ୍କର ଆପଣଙ୍କୁ ଏକ ପ୍ରକାର ଯାହାକି ଉପହାସ କଥା ଜାଣିପାରିବେ ଯେ ଭଲ ଭାବରେ ଦେଖନ୍ତୁ, ଇଏ ହେଉଛି ସେଇ କୂଅ ଯେଉଁଟାକି ଏଇ କୂଅରୁ ବସୁଧା ଜଳ ଯୋଗାଣରେ ଗ୍ରାମବାସୀଙ୍କୁ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା କରାଯାଉଛି, ଯେଉଁଠିକି ବର୍ତ୍ତମାନ ଏକ ଅତି ପ୍ରତିଗନ୍ଧମୟ ପରିବେଶ ଭିତରେ ଏହି କୂଅଟି ପଡ଼ିଥିବା ବେଳେ ଏଇଠାରୁ ହିଁ ଆପଣମାନେ ଦେଖିପାରୁଥିବେ ପାଇପ୍ ସଂଯୋଗ କରାଯାଇ ଉକ୍ତ ବସୁଧା ଯୋଜନା
ଟାଙ୍କିକି ପାଣି ଯାଉଛି ଏବଂ ଏଇଠାରୁ ହିଁ ପାନୀୟ ଜଳ ଯୋଗାଣ ହେଉଛି। ତେଣୁ ଗୋଟିଏ ପଟେ ଆମେ କହିପାରିବା ଯେ ନବୀନ ପଟ୍ଟନାୟକ ଯିଏକି ପ୍ରଧାନ ମୁଖ୍ୟମନ୍ତ୍ରୀ ରାଜ୍ୟର, ସିଏ ତ ରାଜ୍ୟ ପାଇଁ ଏକ ପ୍ରକାର ବା ଗ୍ରାମବାସୀଙ୍କ ପାଇଁ ସିଏ ଏକ ପ୍ରକାର ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରିଛନ୍ତି ଏବଂ ପାନୀୟ ଯେଉଁ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ଓଡ଼ିଶା ସରକାରଙ୍କ ତରଫରୁ ମଧ୍ୟ ଏଠାରେ ଏକ ପ୍ରକାର ବୋର୍ଡ଼ ମଧ୍ୟ ମରାଯାଇଛି ଯେ ବସୁଧା ସମସ୍ତଙ୍କ ପାଇଁ ପିଇବା ପାଣି। ମୁଁ ଆଜି ବହୁତ ଖୁସି ଯେ ଆପଣଙ୍କ ଗାଁରେ ପାଇପ୍ ଦ୍ୱାରା ପାନୀୟ ଜଳ ଯୋଗାଇ ଦିଆଯାଉଛି। ବିଶୁଦ୍ଧ ପାଣି ପିଅନ୍ତୁ, ସୁସ୍ଥ ରୁହନ୍ତୁ, ଆପଣଙ୍କ ସେବାରେ ନବୀନ ପଟ୍ଟନାୟକ। ତ ନିଶ୍ଚିତ ଭାବେ ଯେ ନବୀନ ପଟ୍ଟନାୟକଙ୍କର ବା ମୁଖ୍ୟମନ୍ତ୍ରୀଙ୍କର ଏକ ପ୍ରକାର ଉଦ୍ଦେଶ୍ୟ ଅଛି ଯେ ଗ୍ରାମବାସୀ ବା ଯେଉଁଠାରେ ଯେଉଁ ଅଞ୍ଚଳବାସୀ ହୁଅନ୍ତୁ ନା କାହିଁକି ବିଶୁଦ୍ଧ ପାନୀୟ ଜଳ ପିଅନ୍ତୁ, ସୁସ୍ଥ ରୁହନ୍ତୁ। କିନ୍ତୁ ଏଠି ଯାହା ଜଣାପଡ଼ୁଛି ଯେ ଏହି ବିଭାଗର ଯେଉଁମାନେ ଅଧିକାରୀ ଅଛନ୍ତି ସେମାନଙ୍କର ଖାମଖିଆଲି ମନୋବୃତ୍ତି ଯୋଗୁଁ ଆଜି ପି ଗୋବିନ୍ଦପୁର ଭଳି ଏକ ଗାଁରେ ଝାଡ଼ାଭ୍ରାନ୍ତି ଆକ୍ରାନ୍ତ ଯୋଗୁଁ ବର୍ତ୍ତମାନ 24 ଜଣ ଆକ୍ରାନ୍ତ ହୋଇଥିବା ବେଳେ ସେଥିମଧ୍ୟରେ ଜଣେ ଶିଶୁଙ୍କର ମଧ୍ୟ ଦେହାନ୍ତ ହୋଇଥିବା ଜଣାପଡ଼ୁଛି। ତ ଏହି ଯେଉଁ ଦେହାନ୍ତ ହୋଇଛି ବା ଗ୍ରାମରେ ଯେଉଁ ପ୍ରକାର ସମସ୍ୟା ସୃଷ୍ଟି ହୋଇଛି ଏଥିପାଇଁ ଆମେ ଦାୟୀ କାହାକୁ କରିବା ଏବଂ ଏଥିପାଇଁ କିଏ ଦାୟୀ ରହିବ ଏବଂ ଲୋକଙ୍କ ସେବା ପାଇଁ ସରକାର ଆହୁରି କ'ଣ ପଦକ୍ଷେପ ଗ୍ରହଣ କରିବେ ତାକୁ ହିଁ ଏବେ ଗ୍ରାମବାସୀଙ୍କ ଅପେକ୍ଷା। ଗଜପତି ଜିଲ୍ଲା ମୋହନା ବ୍ଲକ ପି ଗୋବିନ୍ଦପୁର ଗାଁରୁ ଶ୍ରୀହରି ପ୍ରଧାନ, ଅର୍ଗସ ନ୍ୟୁଜ୍।